ପାଇଁ ପ୍ରାର୍ଥନା କରୁଛି ଯେ ସମସ୍ତେ ସମସ୍ତଙ୍କର ନିଜ ନିଜ କର୍ମରେ ଆହୁରି ଆଗକୁ ଯାଆନ୍ତୁ ଏବଂ ଖୁସିରେ ରୁହନ୍ତୁ ଏବଂ ଶାନ୍ତିର ସହ ରୁହନ୍ତୁ ଏବଂ ବିଶେଷ କରି ଏ ବର୍ଷ 2020 ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ପଡ଼ିବ ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶର ସାଇନ୍ସ କଲ୍ଚର କ୍ରିଏଟ୍ କରାହେଇଛି ଏବଂ ତା ସହିତ ଯେଉଁ ଗ୍ଲୋବାଲି ଯେଉଁ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ କ୍ରିଏଟ୍ ହେଉଛି ତ ସେଥିପାଇଁ ଆମ ସମସ୍ତଙ୍କୁ ଗୋ ଗ୍ରୀନ୍ ଉପରେ ଯିବାକୁ ପଡ଼ିବ ଏବଂ ମ୍ୟାକ୍ସିମମ୍ ଗଛ ଲଗାଇବାକୁ ପଡ଼ିବ ଏବଂ ଲୋକଙ୍କ ଭିତରେ ଆହୁରି ସଚେତନ ଆଣିବା ପାଇଁ ସେଥିପାଇଁ ଆମେ କରିଛୁ 2020 ଯେଉଁ ନ୍ୟୁ ଇୟର୍ସ ମିସ୍ ହେଉଛି ଯେ ଗଛ ଲଗାଇବା ଏବଂ ବିଶେଷ କରି ଆପଣ ଜାଣିଥିବେ ସମସ୍ତେ ଯେ 2019 ଆମ ପାଇଁ ବହୁତ କଷ୍ଟଦାୟକ ଥିଲା ଯେଉଁ ସାଇକ୍ଲୋନ୍ ଫନି ହିଟ୍ କରିଥିଲା ତେଣୁକରି ଆମେ ଆଶା କରୁଛୁ ଯେ ସମସ୍ତେ ଏଇ 2020 ମ୍ୟାକ୍ସିମମ୍ ଗଛ ଲଗାଇବେ ଏବଂ ଗ୍ରୀନ୍ ଇୟର୍ ଭାବରେ ମନେଇବେ ସମସ୍ତେ। ପୁରୀ ସମୁଦ୍ର କୂଳରେ ଆମେ 2020 ସେଲିବ୍ରେଟ୍ କରିବା ପାଇଁ ଏଠି ସ୍କଲ୍ପଚର୍ଟି କରିଛୁ, ଯେଉଁଥିରେ କି ଆମେ ଦେଖିଛୁ ପ୍ଲାଷ୍ଟିକ୍ ବର୍ଜନ କରିବା ଦରକାର, କାରଣ ପ୍ଲାଷ୍ଟିକ୍ ଦ୍ୱାରା ବହୁତ ଗୁଡ଼େ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯାହାଦ୍ୱାରା ପୃଥିବୀ ଆମେ ବହୁତ ପ୍ରକାରର ଏଠି ସ୍କଲ୍ପଚର୍ କରିଛୁ। ତା ମଧ୍ୟରେ ଏ ବର୍ଷର 2020 ସ୍କଲ୍ପଚର୍ ଯେଉଁ କରିଛୁ ଆମେ ଦେଖାଇଛୁ, ଏଥିରେ ସି ମଧ୍ୟ ବହୁତ ଡ୍ୟାମେଜ୍ ହେଉଛି, ବହୁତ କ୍ଷତି ଘଟୁଛି ପ୍ଲାଷ୍ଟିକ୍ ଦ୍ୱାରା, ତେଣୁ ଆମେ ସି କ୍ରିଏଚର୍ମାନଙ୍କୁ କେମିତି ସେଫ୍ ରଖିବା ସେ ତା ଉପରେ ଆମେ ସ୍କଲ୍ପଚର୍ଟି କରିଛୁ। ଏଇଟା ପ୍ରାୟ ସ୍ୟାଣ୍ଡାର୍ଡ଼ ପାର୍କରେ ଗୋଟେ ଭିନ୍ନ ପ୍ରକାର ସ୍କଲ୍ପଚର, ଆଉ ଆପଣମାନେ ଏଇ ସ୍ୟାଣ୍ଡାର୍ଡ଼ ପାର୍କରେ 4 ସ୍କଲ୍ପଚର ବର୍ତ୍ତମାନ ଦେଖିପାରିବେ ପ୍ଲାଷ୍ଟିକ୍ ବର୍ଜନ ଉପରେ ଏଇ ସ୍କଲ୍ପଚର ଗୁଡ଼ାକ ହେଇଛି। ୟହାଁ ପେ ପୁରୀ ମେ ସବ୍ କୁଛ ଦେଖା ମଗର ସବସେ ସୁନ୍ଦର ଚିଜ ଯୋ ଦେଖା ଓ ହେ ମାନସ ଇନକା ଯୋ ଟ୍ୟାଲେଣ୍ଟ ଥେ ଓ ହମେ ଦେଖନେ କୋ ମିଲା ଆଜ ବହୁତ ସୁନ୍ଦର ପେଣ୍ଟିଂ ଚାରୋ ଓର ହେ ବହୁତ ସୁନ୍ଦର ୟେ ସ୍କଲ୍ପଚର ହେ ମତଲବ ୟେ ଦେଖ କେ ସବକୋ ସବସେ ଜ୍ୟାଦା ଖୁସି ମିଲେଗା। ये देख के हम लोग बहुत ही एक्साइटेड है, बहुत सुंदर है।